ମୁଁ କହିପାରିନି ତାଙ୍କ ଦଳ କଥା, ତାଙ୍କ ଦଳ କର୍ମୀ କହିବେ। କିନ୍ତୁ ମୁଁ ଏତିକି ଜାଣିଛି ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି ଆଜି ଏବଂ ତାଙ୍କର ସ୍ୱାସ୍ଥ୍ୟ ଖୁବ୍ ଜୋରରେ ଉନ୍ନତି କରୁଛି। ସେ ପ୍ଲାନ୍ ପ୍ରୋଗ୍ରାମ୍ କଲେଣି ତାଙ୍କର ଆର ମାସଠୁ 30ଟା ଯାକ ଜିଲ୍ଲା ବୁଲିବେ, ନିଜେ ବୁଲିବେ। ତାଙ୍କ ଅପରେସନ୍ ଗ୍ରାଣ୍ଡ ସକ୍ସେସ୍ ହେଇଛି। ସେ କହିଛନ୍ତି ମୁଁ ଖାଲି ୟଙ୍ଗ ତରୁଣ ତୁର୍କୀ ଲିଡରଙ୍କୁ ଧରି ସାରା ରାଜ୍ୟ ଲୋକଙ୍କ ପାଖକୁ ଯିବି। ମୁଁ ଏତିକି ଖବର ପାଇଛି। କେହି ତାଙ୍କର ସବୁ ସମାନ ଅଛନ୍ତି। ଏଗୁଡ଼ା ଖାଲି ପବ୍ଲିସିଟି। ନ ମାନୁଥିଲେ ପଳାତେଣି। ବିଜେପି ବାଲା ଯେମିତି ହାଁ ହାଇ ଗୋଟଉଛନ୍ତି ସେ ନେଇ ଯାଆନ୍ତେଣି, ଯୋଗ ଦେଇ ସାରନ୍ତେଣି। କେହି ତ ଗୋଟେ କାହିଁ ଏପର୍ଯ୍ୟନ୍ତ କେଉଁଠି ଖସି ନାହାନ୍ତି। ସେମିତି ଅଭିମାନ ଘର ପରିବାରରେ ବି ଯଦି 3 ପୁଅ ଅଭିମାନ ମାନ ଅଛି, 3 ଯା ଭିତରେ ବି ପଡ଼ୁନି, 3 ଭାଇ ଭିତରେ ବି ପଡ଼ୁନି, ସେଇଟା ବଡ଼ କଥା ନୁହେଁ।